ହେଲା ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ପତ୍ରପେଣ୍ଡି। ଆଜି ରାତ୍ରିରେ ନନ୍ଦପଡ଼ା ବମବରାଡ ବାଲୁଙ୍କେଶ୍ୱରଙ୍କ ପାଇଁ କନ୍ୟା ଖୋଜିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲୁଙ୍କେଶ୍ୱର ବାବାଙ୍କ ପୂଜକ ସପ୍ତଋଷି ଓ ସ୍ଥାନୀୟ ମୁରବୀ ସହ ଶୋଭାଯାତ୍ରା ସିଧା ପହଞ୍ଚିଥିଲା ଶାସନ ସ୍ଥିତ କନ୍ୟା ପିତା ମାତାଙ୍କର ବାସଭବନରେ। ବାଜା ବାଣ ଓ ରଙ୍ଗାରଙ୍ଗ ଆଲୋକମାଳା ରୋଷଣୀରେ ସୁସଜ୍ଜିତ ରଥ ଚଢି ବରପିତା ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ମହାଦେବଙ୍କ ପିତା ସହ ସପ୍ତଋଷି ମଧ୍ୟ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ବହୁ ଖୋଜାଖୋଜି ପରେ ମହାଦେବଙ୍କ ପାଇଁ ସୁନ୍ଦର କନ୍ୟାଟିଏ ଶାସନ ସ୍ଥିତ ମିଶ୍ର ପରିବାରଙ୍କ ଘରେ ପାଇଥିଲେ। ବରକନ୍ୟା ପକ୍ଷଙ୍କୁ ସମ୍ମାନ ପୂର୍ବକ ପାଛୋଟି ନେଇଥିଲେ କନ୍ୟା ପିତା ଓ ପରିବାର ସଦସ୍ୟ। ବରପକ୍ଷ ଦେବଦେବ ମହାଦେବଙ୍କ ଗୁଣ ଓ ମହିମା ବର୍ଣ୍ଣନା କରିବା ପରେ କନ୍ୟା ପକ୍ଷ ବିବାହ ପାଇଁ ରାଜି ହୋଇଥିଲେ। ବରପିତା ସାଙ୍ଗରେ ଆଣିଥିବା ଶାଳପତ୍ର ବିଡ଼ା ଦେଇ କନ୍ୟା ପସନ୍ଦ କରିଥିଲେ ଓ ବିବାହ ତାରିଖ ନିର୍ଦ୍ଧାରିତ କରିଥିଲେ। ବର ବିବାହ ସ୍ଥିର ହେବା ପରେ କନ୍ୟା ଘରେ ଆନନ୍ଦର ଲହରୀ ଖେଳି ଯାଇଛି।